नमस्कार दफार अध्याय को आपण मानक स्वागत करुच्ची संदीप आम खोलू अपराधर दस्तावेज सामना को आसवे गोटे पर गोटे क्राइम वर्ल्डर मास्टरमाइंड खोल रहस्यर गुमर सजग हे जनता सजग हे सरकार ल एविडेंस और कोर्टर रोमांचकर कहानी दफा पिलामानन को मन गंगा परी पवित्र सेमानन को सरलता विभोर करे समस्तन हेले एभले किछि लोक अछन्ति जो माने निजर स्वार्थ पई माध्यम करन्ति पिलामानन एपरे कि किछि जल्लाद अति नृशंस भावे एई मासूम पिलामानन को हत्या करबाकु भी पछान्ति नै एमिति एक शिशुर खंड खंड शरीर मिलिथिला सहरर विभिन्न स्थानरु किए काहिं कि केमिति शिशुटिकु हत्या कला ये प्रश्न ब्रत करुला पुलिस को तेब शिशुर हत्याकांड रहस्यर पर्दाफाश करवा पुलिस हो पड़ा चैलेंज तेरे किए से हतभागा शिशु कौन तार परिचय इन्वेस्टिगेशन आरंभ कर पुलिस एथर दफार देखु रहस्यमय खुनी कांची कहीं की तू पर स्कूल जाई थी लो मैं बस जितने बजे वो काई माई ना वो आज स्कूल दे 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 अरे चिकू बेटा आईड कहीं कौन चलो अपन कहीं कंच जितने बजे काई माई ना मैं स्कूल दे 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 जितने माई ना कहीं किलो तो मो पुत्र है मार रखे कैसे लो वो नाक को काटे दिल रहे बापा से मोटू बड़ो मो ऊपर क्लास से पढ़ो ची पूता के मिति मरी हो तू कांदरा लो कांदरा सुनो मो काली तो स्कूल भी जीवी से जितू की मत देखे दे तो बहे धुले ही करी हला हो तू जा हमरा काना जा खेल जा किछी तो काम नहीं से छोटो पिलाटा को माडो फौदर काई सिखौ छ तम पर नष्ट करबे ना कोन ताको ओहो भाउजो आमो घर छुआ जे स्मार्ट न हबो तल केमि दे हबो कहिलो थाउ एते स्मार्ट हबा दरकार नहीं भाउजो तमे एका सब करछ चिनमे कोड़े लागि ताकु से बाबा पाखरु समय मिलले तो सब बेले खाली बाबा बाबा होछ आज आसु ता बाबा सुहाग जे न छोड़ै छी चुप कर अरे गोटे नारी मां न होबारे जो दुख तमे से कथा बुझी परिबोनी ताको गाली न करले से सब बेले खाली बाबा बाबा होतबो सब काम छाडी खाली बाबा पाखु दौड़िबो हो हैला एबे चुप कर ओम ह्रीं क्लीं चामुंडासा ओम ह्रीं क्लीं चामुंडासा ओम ह्रीं क्लीं चामुंडासा बाबा मो दुख टिके बुझंतु बाबा सब ठीक हे जीवो खाली मो कथा मानिले हला कहंतु बाबा आपण जहा कहबे मो आपणकर सब कथा मानिबे किंतु मते अपमान न बंचंतु बाबा तते मो विभूति देवी ताकु नै गुटे पुओ थिबा सदवा नारी रो सारी कानी रे बांधि रखिबो एक मास परे फल निश्चय मिलिबो ओम ह्रीं श्रीं चामुंडाय स्वाहा ओम ह्रीं श्रीं चामुंडाय स्वाहा ओम ह्रीं श्रीं चामुंडाय स्वाहा जय मां काली जय मां काली जय मां काली हेले मन रख मां को प्रति श्रद्धा रे केबे उणा करिबुनी नाही बाबा नहले फल आशा रखिबुनी उणा हबनी बाबा उणा हबनी नियंत बाबा ओम ह्रीं क्लीं चामुंडासा
ଆଉ ମୋର ଜାଣିବା ବି ଦରକାର ନାହିଁ। ତୁ ବେଶୀ ବକ୍ ବକ୍ ନ କରି ଚୁପଚାପ ବସି ପାଠ ପଢ଼। ରହୁଛି ନୁ, କୁଆଡ଼େ ଯାଇଥିଲୁ? ସେ ହାତରେ କ'ଣ? ତୋ କାନ ଫୁଲ, ତୋ ହାତର ସୁନା ଚୁଡ଼ି, କୁଆଡ଼େ ଗଲା? କୁଆଡ଼େ ଯାଇଥିଲୁ ତୁ? ଅପା ଅପା, ମୁଁ ବାବାଙ୍କ ପାଖକୁ ଯାଇଥିଲି ଅପା। ଆରେ ତୋତେ କେତେ ଥର ମନା କରିସାରିଲିଣି, ତୁ ସେ ବାବାଙ୍କ ପାଖକୁ ଯାଆନା, ସେ ବାବାଙ୍କ କଥାରେ ପଡ଼ି ତୁ ପୁରା ନଷ୍ଟ ହେଇସାରିଲୁଣି। ନାଇଁ ଅପା, ସେ ବାବା ସେମିତି ନୁହଁ, ତମେ ଦେଖିବ ସେ ଦିନେ ନା ଦିନେ ମୁଁ ଖୁସି ଫେରେଇ ଆଣିବି। ଆରେ କି ଖୁସି ଫେରେଇ ଆଣିବେ ଚିହ୍ନୁ, ସେ ବାବା ଧୀରେ ଧୀରେ ମୋ ଘର ପରିବାର ସବୁ ନଷ୍ଟ କରିବାକୁ ବସିଲେଣି। କିଛି ଅଘଟଣ ଘଟିଲେ ଯାଇ ତୁ ଚେତିବୁ? ନାଇଁ ଦେଖା ସେ କୁଡ଼ିଆରେ କ'ଣ ଅଛି। ନାଇଁ ଅପା ଦେଖିବୁ, ଦେଖା। ନାଇଁ ଅପା, ହାତରେ କ'ଣ ଅଛି ଦେଖା, ଦେଖା। ଘରେ କାହାର ବି ସାହାଯ୍ୟ ମୋତେ ଦରକାର ନାହିଁ। ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଏ ଉଭୟ ଆମ ମନରେ ବସା ବାନ୍ଧି ରହିଛି। ବିଶ୍ୱାସ ଆମ ମନରେ ଶକ୍ତି ସୃଷ୍ଟି କରିଥାଏ, ଆମ ହିତରେ ଲାଗିଥାଏ, ହେଲେ ଅନ୍ଧବିଶ୍ୱାସ ମନରେ ସୃଷ୍ଟି କରେ ଆସୁରିକ ଶକ୍ତି, ଧ୍ୱଂସ ଆଡ଼କୁ ଟାଣି ନିଏ ମଣିଷକୁ। ଠିକ୍ ଏମିତି ଅନ୍ଧବିଶ୍ୱାସର ଶିକାର ପାଲଟିଥିଲା ଚିନ୍ମୟୀ, ଯାହାକି ପୁରା ପରିବାର ପାଇଁ ପାଲଟିଥିଲା ଚିନ୍ତାର କାରଣ। ତେବେ ଖାଲି ଏଇ ବିପଦ ନୁହେଁ, ଆଉ ଗୋଟେ ବଡ଼ ବିପଦ ମଧ୍ୟ ଥିଲା କେଶବଙ୍କ ପରିବାର ପ୍ରତି। ଜମିଜମା ଆଉ ଢାବାକୁ ନେଇ ବିବାଦ ଥିଲା କୁମାର ଜିତେନଙ୍କ ପରିବାର ସହ। ଆଉ ତାପରେ ତୋତେ ଗୋଟେ କାମ ଦେଲେ ତୁ ଠିକ୍ସେ କରିପାରୁନୁ, ଏତେ ଫ୍ରିକେଲ୍ ହେଲେ ଏ ଢାବା କେମିତି ଚାଲିବ? ଭାଇ କେଉଁ କାମ? ମୋର ତ କାହିଁ ମନେ ପଡ଼ୁନି। ମନଟା କେଉଁଠି ରଖିଛୁ କି? ଗୋଟେ ଥାପଡ଼ ଦେଲେ ତୋ ମନେ ସବୁ ପଡ଼ିଯିବ, କୌଣସି କାମ ଗୋଟେ ଠିକ୍ସେ କରିପାରୁନୁ। ଆରେ ମୋ ବେଟା ଆସିଗଲା। ଆରେ ତମେମାନେ ସବୁ ଏତେବେଳେ ଯାଇ କୋଉଠି ଥିଲ? ସେପଟେ ମାର୍କେଟରେ ଥିଲୁ, କିଛି ଶାଢ଼ୀ କିଣିବାର ଥିଲା, ସେଇଥିପାଇଁ ଲେଟ୍ ହେଇଗଲା। ଓହୋ, ଚାଲ ସମସ୍ତେ ସେଇଠି ବସିକି ଏକାଥରେ ଖାଇଦେଇକି ଘରକୁ ଯିବା। ଚାଲ ବେଟା ଚାଲ। କୁମାର ଜିତେନ୍ଦ୍ର ଲୋକ, ତମେ କାହିଁ ଏତେ ଡରୁଛ? କଣ ପାଇଁ ଡରୁଛ? ମୁଁ ଡରୁନି ରେ, ମୁଁ ଚାହୁଁଛି ବିବାଦ କେମିତି ଆଗକୁ ନ ବଢୁ। ସେ ମୋ ଫ୍ୟାମିଲିକୁ ଗୁଳି କଲେ ମାନେ ମୁଁ ସେମାନଙ୍କୁ ଗୋଟି ଗୋଟି କରି ଗୁଳି କରି ମାରିବି। ମୁନା ଓ କେଶବଙ୍କ ପରିବାରକୁ ଟାର୍ଗେଟ କରି ଗୁଳିକାଣ୍ଡ ଘଟେଇଥିଲେ ଦୁର୍ବୃତ୍ତ। ସୌଭାଗ୍ୟରୁ ବଞ୍ଚି ଯାଇଥିଲେ ପରିବାର ଲୋକେ, ଆଉ ରାଗରେ ଜଳୁଥିଲେ ଦୁଇ ଭାଇ ମୁନା ଓ କେଶବ। ପୋଲିସ ଷ୍ଟେସନରେ ସେମାନେ ଅଭିଯୋଗ କରିଥିଲେ ତାଙ୍କ ପୁରୁଣା ଶତ୍ରୁ କୁମାର ଜିତେନ ବିରୁଦ୍ଧରେ। କୁମାର ଜିତେନଙ୍କୁ ପୋଲିସ ଷ୍ଟେସନ ଆଣିଥିଲା ପୋଲିସ, ଆଉ ପୋଲିସ ଷ୍ଟେସନରେ ହିଁ ଦୁଇ ଭାଇଙ୍କ ସହ କୁମାରର ଝଗଡ଼ା ହୋଇଥିଲା। ତେବେ କୁମାର ବାରମ୍ବାର ମନା କରୁଥିଲା ସେ ଗୁଳିକାଣ୍ଡରେ ସାମିଲ ନାହିଁ। ଗୁଳିକାଣ୍ଡ ସ୍ଥଳରେ ମଧ୍ୟ କୁମାରକୁ ଦେଖିବାକୁ ମିଳିନଥିଲା, ତା ବିରୋଧରେ ମଧ୍ୟ କିଛି ବି ପ୍ରମାଣ ପାଇନଥିଲା ପୋଲିସ, ବାଧ୍ୟ ହୋଇ କୁମାରକୁ ପୋଲିସ ଛାଡ଼ି ଦେଇଥିଲା। ଏହାପରେ ଆହୁରି ଭୀଷଣ ଭାବେ ରାଗିଥିଲେ ଦୁଇ ଭାଇ, ତେବେ ସେମାନଙ୍କର କରିବାର କିଛି ନଥିଲା, ବାଧ୍ୟ ହୋଇ ଚୁପ୍ ରହିଥିଲେ ସେମାନେ। କିନ୍ତୁ ଏତିକିରେ ଦୁଇ ଭାଇଙ୍କ ପରିବାର ଉପରୁ ବିବାଦ ଟଳିନଥିଲା। ଏହାପରେ ଥରେ ପାର୍କକୁ ପୁଅ ଚିକୁକୁ ନେଇ ଯାଇଥିଲେ ମାଆ ନିବେଦିତା। ଆଉ ତାପରେ ଚିକୁ ବାପୁ।
ସବୁ ମୋର ପାଇଁ ଆଜି ଅପା ତମେ କାନ୍ଦନି ଅପା ତମେ ବି କ'ଣ କରିପାରିଥାନ୍ତ ମୁଁ ଯଦି ତାକୁ ପାର୍କକୁ ନ ନେଇଥାନ୍ତି ତାହେଲେ ଆଜି ମୋ ପୁଅ ମୋ ପାଖରେ ଥାନ୍ତା ତୁମକୁ କିଏ କହିଥିଲା ତାକୁ ପାର୍କ ଦେଖି ଯିବାକୁ କୁଆଡ଼େ କୁଆଡ଼େ ଗଲା ସେ ଲାଞ୍ଚ ନେଇ ତାକୁ ଛାଡି ଦେଇଛନ୍ତି ଏ କାମ ସେ କୁମାର ହିଁ କରିଛି ଭାଇ ପୋଲିସକୁ ପୁରା କିଣି ଦେଇଛି ଶେଷରେ ମୋ ପୁଅକୁ ସେ ଟାର୍ଗେଟ କରିବ ମୁଁ ଭାବି ନଥିଲି ତମେ କାଲି କୁହ ଭାଇ ସେ କୁମାରକୁ ମୁଁ କୁକୁର ଭଳିଆ ଗୁଳି କରି ମାରିବି ପୋଲିସ କହୁଛି କିଛି ପ୍ରମାଣ ନାହିଁ ତାଙ୍କ ବିରୁଦ୍ଧରେ ସେଥିପାଇଁ ତାକୁ ଛାଡିଦେଲେ ଏବେ କଣ କରିବା ଆମେ ମା ନିବେଦିତା ସାଙ୍ଗରେ ପାର୍କ ଯାଇଥିଲା ଜିତୁ ଆଉ ପାର୍କରୁ ହିଁ ଜିତୁକୁ କେହି ଦୁର୍ବୃତ୍ତ ଉଠାଇ ନେଇଥିଲା ଯେତେ ଖୋଜିଲେ ବି ପତା ମିଳୁନଥିଲା ଜିତୁର ଏଥର ବି ବାପା କେଶବ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ହେଲେ ଏଥର ବି ପ୍ରମାଣ ଅଭାବରୁ କୁମାର ଜିତେନଙ୍କୁ ଗିରଫ କରିପାରିନଥିଲା ପୋଲିସ ଟିମ୍ କିନ୍ତୁ ଏହାପରେ ଯାହା ଘଟିଥିଲା ଶୁଣିଲେ ଥରିଯିବ ଆପଣଙ୍କ ହୃଦୟ ସାର୍ ଏଥିରେ ଗୋଟେ ଡେଡ଼ ବଡ଼ି ଆରେ ସେ ତ ପିଲାର ଡେଡ଼ ବଡ଼ି ଭଳିଆ ଲାଗୁଛି ଏ ସେ ମିସିଂ ଚାଇଲ୍ଡ ନୁହଁ ତ ସାର୍ ଆକୁ ବ୍ରୁଟାଲି ମର୍ଡ଼ର କରାଯାଇଛି ସାର୍ ଆକୁ ବଡ଼ି ପାଇଁ ମର୍ଡ଼ର କରାଯାଇନି ତ ନାଇଁ ବି କିନ୍ତୁ ଏବେ କିଛି କହିବା ସମ୍ଭବ ନୁହେଁ ଫରେନ୍ସିକ୍ ଯାଞ୍ଚ ଓ ପୋଷ୍ଟମର୍ଟମ୍ ପରେ ଜଣାଯିବ କ'ଣ କେମିତି ମର୍ଡ଼ର ହେଇଛି ସାର୍ ଶୁଣ ତୁ ଚକୋଲେଟ୍ଟି ଖାଇଦେ ଏଇଠି ବସିଥିବୁ କୁଆଡ଼େ ଯିବୁ ହେଲା ମୁଁ ତୋ ପାଇଁ ଆଉ ଦୁଇଟା ଚକୋଲେଟ୍ ଆଣିଲି ହେଲା ବିଶ୍ୱାସ କରନ୍ତୁ ସାର୍ ଆମେ ମୋଟେ ତାକୁ ମାରିନୁ କେବଳ ସେ ଢାବା ପାଇଁ ଆମ ଦୁଇ ପରିବାର ଭିତରେ ଗଣ୍ଡଗୋଳ ସେଇଥିପାଇଁ ତାକୁ ମାରିଦେଲ ନାଇଁ ନାଇଁ ସାର୍ ସେ ଢାବା ହାସଲ କରିବା ପାଇଁ ପୁଅ ମୋତେ କହିଲା ଚିକୁକୁ କିଡନାପ୍ କରିବା ପାଇଁ ଆମ ଗାଁରୁ ଆସି ତାକୁ କିଡନାପ୍ କରିବୁ ଆମର ଫାର୍ମ ହାଉସ୍ ରଖିବୁ ତାପରେ ଆସି ଦେଖେ ତ ଆରେ ତୋର କ'ଣ ହେଲା ଆରେ ଚିକୁ କିଏ ମାରିଦେଇଛି ଚିକୁ କୁମାର ହଁ କ'ଣ ହେଲା ବାପା ତୁ ତୁ ଶୀଘ୍ର ଏଠିକି ଆସେ ତମେ ଏମିତି ଡରଡରି କଥାବାର୍ତ୍ତା ହଉଛ କ'ଣ ହେଇଛି ଆରେ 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 ସେ ଚିକୁ କିଏ ମାରିଦେଇଛି କ'ଣ ହେଲା ଚିକୁ କିଏ ମାରିଦେଲା ହଉ ତମେ ବ୍ୟସ୍ତ ହୁଅନି ତମେ ସିଧା ଗାଁକୁ ପଳ ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି ହଉ ଠିକ୍ ଅଛି ଆମକୁ ବିଶ୍ୱାସ କରନ୍ତୁ ଆମେ ତାକୁ ମାରିନୁ ସାର୍ ତାହେଲେ ତାକୁ କିଏ ମାରିଲା କାହାର ଏଥିରେ ଫାଇଦା ମୁଁ ତ ସେଇ କଥା ବୁଝିପାରୁନି ସାର୍ ଧରାପଡ଼ିଯିବା ଭୟରେ ମୋ ବାପାଙ୍କୁ କେବଳ ଗାଁକୁ ଚାଲିଯିବାକୁ କହିଥିଲି ଯେ ମର୍ଡ଼ର କରିଛି ସେ ଖୁବ୍ ଶୀଘ୍ର ଧରାପଡ଼ିବ ଆଉ ଯଦି କିଛି ଲୁଚଉ ଥାଅ ତାହେଲେ ପରିଣତି ବହୁତ ଭୟାନକ ହବ ସବ୍ ଇନ୍ସପେକ୍ଟର ସାର୍ ଏ ଦୁଇଟାକୁ ହାଜତକୁ ନେଇଯାଅ ୟେସ୍ ସାର୍ ଚିକୁକୁ କିଡନାପ୍ କରିଥିଲେ ବି ତାକୁ ହତ୍ୟା କରି ନାହାନ୍ତି ବୋଲି ବାରମ୍ବାର କହୁଥିଲେ କୁମାର ଜିତେନ ଆଉ ତାର ବାପା ରତ୍ନାକର ଯଦି ସେମାନେ ଚିକୁକୁ ହତ୍ୟା କରି ନାହାନ୍ତି ତାହେଲେ ପ୍ରକୃତରେ ସେଇ ରହସ୍ୟମୟ ଖୁନି କିଏ ଏବେ ପ୍ରକୃତ ହତ୍ୟାକାରୀକୁ ଗିରଫ କରିବା ପୋଲିସ ପାଇଁ ହୋଇପଡ଼ିଥିଲା ଚ୍ୟାଲେଞ୍ଜ ଆଉ ସେପଟେ ପୁଅକୁ ହରେଇ ବିକଳ ହେଇ କାନ୍ଦୁଥିଲେ ତାର ବାପା ମା କେଶବ ଆଉ ନିବେଦିତା ଏହାପରେ ନିବେଦିତା ପୋଲିସକୁ ଦେଇଥିଲେ ଲୋମ ଟାଙ୍କୁରା ତଥ୍ୟ ଆଉ ଏକ ନୂଆ ଚରିତ୍ର ଆସିଥିଲା ସାମ୍ନା ସେମାନେ
ମାରିଦେଲେ ମୋତେ ବି ମାରି ଦିଅନ୍ତୁ ସାର୍ ପ୍ଲିଜ୍ କାନ୍ଦନ୍ତୁନି ଆପଣ ଧୈର୍ଯ୍ୟ ଧରନ୍ତୁ ଆମେ ଅପରାଧୀକୁ ଖୁବ୍ ଶୀଘ୍ର ଶେଷରେ ସେମାନେ ମାରିଦେଲେ ସାର୍ ଆପଣ ଯଦି ତାକୁ ଆଗରୁ ସେମାନଙ୍କ ବିରୁଦ୍ଧରେ କିଛି ବି ଏଭିଡେନ୍ସ ନଥିଲା ଏବେ ତ ପ୍ରମାଣ ମିଳିଗଲା ନା ଏବେ ବି ଆମ ପାଖରେ ସେମିତି କିଛି ଠୋସ୍ ପ୍ରମାଣ ନାହିଁ ହୁଏତ ଚିକୁକୁ ଅନ୍ୟ କେହି ହତ୍ୟା କରିଥାଇ ପାରନ୍ତି ଚିନ୍ମୟୀ କିଏ ଦେଖନ୍ତୁ ପୁରା ଘଟଣା ଆମକୁ କୁହନ୍ତୁ କିଛି ବି ଲୁଚେଇବେନି ଚିନ୍ମୟୀ ମୋ ସାନ ଝିଅ ମୁଁ କହୁନି ଯେ ସେ ମର୍ଡର କରିଥିବ ହେଲେ ମୋ ପୁଅ ଯେଉଁଦିନ କିଡ଼ନାପ୍ ହେଲା ସେଦିନ ଯାହା ସବୁ ଘଟିଥିଲା ସେସବୁ ଶୁଣିଲେ ଆପଣଙ୍କର ବି ତା ପ୍ରତି ସନ୍ଦେହ ହେବ ଆପଣ ଠିକ୍ କହୁଛନ୍ତି ହୁଏତ ଆପଣଙ୍କ ସନ୍ଦେହ ସତ ହେଇପାରେ ଆମେ ତୁରନ୍ତ ତାକୁ ଜେରା କରିବୁ ନିଶ୍ଚୟ ଆମକୁ କିଛି ସୁରାକ ମିଳିଯିବ ହେଲେ ମୋ ପୁଅ କ'ଣ ମୋ ପାଖକୁ କହନ୍ତୁ ଫେରି ଆସିବ ସାର୍ ପ୍ଲିଜ୍ ମ୍ୟାଡ଼ାମ୍ କାନ୍ଦନ୍ତୁନି ଆଗ ଆମକୁ ଅପରାଧୀକୁ ଧରିବାକୁ ପଡ଼ିବ ତାପରେ ଯାଇ ଜଣାପଡ଼ିବ କାହିଁକି ଏମିତି ହେଲା ବି ପେସେନ୍ସ ଆମେ ଅପରାଧୀକୁ ନିଶ୍ଚୟ ଆରେଷ୍ଟ କରିବୁ ସାର୍ କେଶବ ପ୍ରଭାଇ ମୁନା କୁମାରର ୱାଇଫ୍ ଶିଲା ସହିତ ସମ୍ପର୍କ ଥିଲା ହାଉ ଇଜ୍ ଇଟ୍ ପସିବୁଲ୍ କିନ୍ତୁ କେମିତି ଦୁଇ ପରିବାର ଭିତରେ ଏତେ ବିବାଦ ଥାଇକି ସେ ଦୁଇ ପରିବାର ଲୋକ ଏତେ କ୍ଲୋଜ୍ କେମିତି ଫୋନ୍ କଲ୍ ରେକର୍ଡ ଚାନ୍ସ ସବୁ ଜଣ ବାବା ବିଚିତ୍ରାନନ୍ଦ ଚିକୁର ଖୁଡ଼ି ଚିନ୍ମୟୀ କୁମାର ଆଉ ତାର ବାପା ରତ୍ନାକର ଏମାନେ ଚିକୁକୁ ହତ୍ୟା କରି ନାହାନ୍ତି ବୋଲି ବାରମ୍ବାର କହିଥିଲେ ପୋଲିସ ଆଗରେ ତେବେ ଚିକୁର ଦାଦା ମୁନ୍ନା ଓ କୁମାରର ପତ୍ନୀ ଶିଲା ଏମାନଙ୍କ ଭିତରେ ଅନୈତିକ ସମ୍ପର୍କ ଥିବା ଜାଣିପାରିଥିଲା ପୋଲିସ ବାସ୍ ଏହାପରେ ମୁନ୍ନା ଆଉ ଶିଲା ଆସିଯାଇଥିଲେ ପୋଲିସର ଟାର୍ଗେଟ ସେମାନଙ୍କୁ ଉଠାଇ ଆଣିଥିଲା ପୋଲିସ ଓ ଅଲଗା ଅଲଗା ସ୍ଥାନରେ ଜେରା କରାଯାଇଥିଲା ମୁନ୍ନା ଆଉ ଶିଲାଙ୍କୁ ତେବେ ସେ ଦୁଇ ଜଣ କ'ଣ ଥିଲେ ଚିକୁର ପ୍ରକୃତ ହତ୍ୟାକାରୀ ସେମାନଙ୍କଠୁ କ'ଣ ପୋଲିସ ପାଇଲା ନୂଆ ସୁରା ମୁଁ ଏ ବିଷୟରେ କିଛି ବି ଜାଣିନି ସାର୍ ମୋତେ ଏଠିକି କ'ଣ ପାଇଁ ଆଣିଛନ୍ତି ମୁନ୍ନା ଆମକୁ ସବୁ କହିସାରିଛି
କିଛି ବି ଲୁଚାଇବାକୁ ଚେଷ୍ଟା କଲେ ତମେ ହିଁ ବସିବ। ଛି, ଗୋଟେ ସ୍ତ୍ରୀ ଲୋକ ହିଁ ଏମିତି କାଣ୍ଡ କେମିତି କଲା? ଆମେ ଚିକୁକୁ ମାରିଲୁ ସାର, ଏସବୁ ପରିସ୍ଥିତି ପାଇଁ ହେଇଗଲା। ମୋ ସ୍ୱାମୀ ମୋତେ ସବୁବେଳେ ଅବହେଳା କରନ୍ତି, ତାଙ୍କର ଅନେକ ଝିଅ ସହ ସମ୍ପର୍କ ଅଛି, ଆ ଭିତରେ ମୁନାଙ୍କ ସହ ମୋ ସମ୍ପର୍କଟା ଅଧିକ ବଢ଼ିଗଲା। ଆମେ ବେଳେବେଳେ ଆସି ଫାର୍ମ ହାଉସ୍ରେ ମିଳାମିଶା କରୁ, ହେଲେ ସେଦିନ ସାର୍ କ'ଣ ଶବ୍ଦ ହେଉଛି? ଚାଲ ଦେଖିବା। ଆରେ ଚିକୁ, ତୁ ଏଠି କେମିତି ଆସିଲୁ? ଆମେ ତତେ କେତେ ଖୋଜିଲୁଣି କହିଲୁ? ମୋତେ ରତ୍ନାକର ଦାଦା ଆଣି ଡକେଇଥିଲେ, ହେଲେ ତୁ ସିଲାଣ୍ଡି ସତ କ'ଣ କରୁଛ ଦାଦା? ନାଇଁ ମାନେ ଇଏ ସେସବୁ ତୋର କିଛି ଜାଣିବା ଦରକାର ନାହିଁ, ହେଲା? ମୁଁ ସମୟ ଆସିଲେ କହିବି, ହେଲା? ମୋତେ ଭାରି ଡର ଅଛି ଦାଦା, ଚାଲ ଘରକୁ ଯିବା ଭାରି। ହଉ ହଉ, ଚାଲ ଚାଲ ଚାଲ। ୟାକୁ ଛାଡ଼ିଦେଲେ ଇଏ ଆମ କଥା ସମସ୍ତଙ୍କ ଆଗରେ କହିଦେବ, କୁମାର ଆମକୁ ଭୁଲି କରି ମାରିଦେବ। ଆରେ ସେ କାହାକୁ କହିବନି, ମୁଁ ତାକୁ ବୁଝିଦେବି। ଚିକୁ, ବାପା ତୁ ଆମର କାହାକୁ କିଛି କହିବୁନି, ହେଲା? ମୁଁ ଧଣ୍ଡା ପରା ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆକୁ ନ ମାରି ସେ ସମସ୍ତଙ୍କୁ କହିଦେବ, ଆମେ ସମସ୍ତେ ମରିବା। ନିଜ ପାପ ଲୁଚାଇବାକୁ ଯାଇ ଗୋଟେ ସାଧାରଣ ନିରୋଧ ଛୁଆଟାକୁ ମାରିଦେଲ। ଅନୈତିକ ସମ୍ପର୍କରେ ମାତିଥିଲେ ମୁନା ଆଉ ସିଲା। ଏଇ ଗୋଟିଏ ଭୁଲକୁ ଲୁଚାଇବା ପାଇଁ ଆଉ ଗୋଟିଏ ବଡ଼ ଭୁଲ କରିବାକୁ ହେଲା ସେମାନଙ୍କୁ। ଧରାପଡ଼ିଯିବା ଭୟରେ ନିଜଠୁ ଅଧିକ ଭଲ ପାଉଥିବା ନିଜ ପୁତୁରାକୁ ଅତି ନୃଶଂସ ଭାବେ ହତ୍ୟା କଲା ମୁନା। ଏବେ ଦୋଷ ସ୍ୱୀକାର କରିବା ପରେ ମୁନା ଆଉ ସିଲା ଉଭୟ ଜେଲ୍ର କାଳ କୋଠରୀରେ ଦିନ କାଟୁଛନ୍ତି। ଏତେ ସବୁ ପରେ ବି କୁନି ପୁଅ ଚିକୁ ଆଉ କେବେ ବି ଫେରି ଆସିବନି ତା ମା କୋଳକୁ। ତା ମାଆକୁ ଏବେ ବଞ୍ଚିବାକୁ ହେବ ସାରା ଜୀବନ ଗୁମୁରି ଗୁମୁରି କାନ୍ଦି। ଅନୈତିକ ସମ୍ପର୍କରେ ବୁଡ଼ି ରହୁଥିବା ପ୍ରତ୍ୟେକଙ୍କ ପାଇଁ ଏଭଳି ଘଟଣା ପାଲଟିଛି ସତର୍କ ଘଣ୍ଟି। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିବେ ଦଫାର ପଞ୍ଝା ଭିତର। ଆଜ ପାଇଁ ଏତିକି, ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।